ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣଙ୍କର ମନ ଅଶାନ୍ତି ହେଉଛି କି? ବହୁତ ଚିନ୍ତା କରୁଛନ୍ତି କି ଆପଣ? ବାର ବାର ଖରାପ ଚିନ୍ତା ମୁଣ୍ଡରେ ପଶୁଛି କି? ଆଉ ଫ୍ୟାମିଲି ଟେନସନ୍ ଭିତରେ ମୁଣ୍ଡ ଇଆଡ଼ୁ ସିଆଡ଼ୁ ଚିନ୍ତା କରୁଛି କି? ଯଦି ଆପଣ ସୁଖରେ ଶାନ୍ତିରେ ଦିନ ବିତେଇବାକୁ ଚାହାନ୍ତି, ତାହେଲେ ମୋର ଏଇ ତରିକାକୁ ନିଶ୍ଚୟ ଆପଣାନ୍ତୁ। ଦେଖିବେ, ନିଶ୍ଚୟ କିଛି ନା କିଛି ଆପଣଙ୍କ ଚିନ୍ତାର ଉପଚାର ହେବ, ଆପଣ ସୁଖରେ ରହିବେ। ପ୍ରଥମେ ସକାଳୁ ଉଠନ୍ତୁ, ମୁହଁ ନ ଧୋଇକି ଏଇ ଉପାୟଟି କରନ୍ତୁ। ପ୍ରଥମେ ସକାଳୁ ବିଛଣାରୁ ଉଠିବେ, ଚୁପଚାପ ସିଧା ହୋଇ ବସିଯିବେ। ବସି ଯାଇକରି ଦୁଇ ହାତକୁ ଭଲ ଭାବରେ ଦେଖିବେ ଆଉ ଦେଖିକିରି ଏଇ ମନ୍ତ୍ର ପାଠ କରିବେ। ଆଗ୍ରେ ବସତ ଲକ୍ଷ୍ମୀ କର ମଧ୍ୟେ ସରସ୍ୱତୀ କର ମୂଳତୁ ଗୋବିନ୍ଦ ପ୍ରଭାତେ କର ଦର୍ଶନମ କରି ମୁହଁରେ ହାତଟିକୁ ଲଗାଇବେ। ତାପରେ କ'ଣ କରିବେ ନା, ଆପଣ ଦୁଇଥର, ମାତ୍ର ଦୁଇଥର ଗାୟତ୍ରୀ ମାଆଙ୍କ ଜପ କରିବେ। ଦେଖିବେ ଦିନଟି କେମିତି ସୁଖମୟ ହେବ। ଆପଣ ଯଦି ନ ଜାଣିଛନ୍ତି ଗାୟତ୍ରୀ ମାତା ମନ୍ତ୍ରଟି, ମୁଁ ଆଉ ଥରେ କହିଦେଉଛି। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟମ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏହିପରି ଦୁଇଥର ମନ୍ତ୍ର ଜପ କରିବେ। ଦେଖିବେ, ଆପଣଙ୍କ ଟେନସନ୍ ହଟିଯିବ, ଆପଣଙ୍କ ଦିନଟି ବହୁତ ସୁଖମୟ ହେବ। କିଛି ନା କିଛି ଇଫେକ୍ଟ ତ ନିଶ୍ଚୟ ପଡ଼ିବ। ମୋରି ଉପାୟ, ମୋରି ମନ୍ତ୍ର ଆପଣ ଅବଲମ୍ବନ କରି ଦେଖନ୍ତୁ, ଜୀବନରେ ନିଶ୍ଚୟ ଉନ୍ନତି ଆସିବ, ଜୀବନରେ ସୁଖ ଶାନ୍ତି ଭରିଯିବ। ନିଶ୍ଚୟ ଆପଣଙ୍କ ଜୀବନରେ କିଛି ନା କିଛି ଇଫେକ୍ଟ ପଡ଼ିବ ନିଶ୍ଚୟ। ନହେଲେ କହିବେ ଏ ଗ୍ରୀଷ୍ମା ଆପଣଙ୍କୁ ମିଛ କହୁଥିଲା ବୋଲି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।